9:30 ହେଲାଣି। ଆମେ ମହାନଦୀର ମଝିରେ ପୁରା ଅଛୁ, ଗୋଟେ ଟାପୁ ଅଛି ତା ମଝିରେ ଅଛୁ। ଆଉ ବର୍ଷା ଏତେ ଜୋରରେ କୋଉପଟେ ଗୋଟେ ହେଉଛି, ମାନେ ଥଣ୍ଡା ପବନ, ମାନେ ଏସି ଭଳିଆ ପବନ ପୁରା ହେଉଛି, ମାନେ ପୁରା ଏଇଠି ଛିଡ଼ା ହେବେ ପୁରା ମନ ଶାନ୍ତି ହେଇଯିବ। ଭାଇମାନେ ହଠାତ୍ କୁଆଡ଼େ ବର୍ଷା, ମାନେ ବର୍ଷା ପବନ ଅଲଗା ପ୍ରକାର ବର୍ଷା ଏବେ ବର୍ତ୍ତମାନ ଧୀରେ ଧୀରେ ହେଲାଣି। ଦେଖିପାରୁଥିବେ ଲାଇଟ୍ରେ ଦେଖା ଦେଉଛି, ମାନେ ଘଣ୍ଟେ ହେଲାଣି ଯେଉଁ ଭଳିଆ ପବନ ହେଉଥିଲା ଏ ବର୍ତ୍ତମାନ ଲାଷ୍ଟରେ ପୁରା ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ବର୍ଷା ହେଲାଣି, ପବନ କମିଛି ଟିକେ, ପବନ କମିଛି ହେଲେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏପଟଟା ହେଉଛି ଆଠଗଡ଼ ଏରିଆ, ଆଉ ଏପଟଟା ହେଉଛି ମୁଣ୍ଡଳୀ ଏରିଆ। ଗୋଟେ ଟାପୁ କହିବାକୁ ଗଲେ ଆମର ଟେଣ୍ଟଟା ସେଇଠି ଲାଗିଥିଲା, ଦେଖେଇ ଦେଉଛି ମୁଁ ଆପଣଙ୍କ ପାଖରୁ। ତ ଏଇଟା ଆମର ଟେଣ୍ଟ ଲାଗିଥିଲା ଏଇଠି, ତ ରାତିରେ ଆମେ ଏଇଠି ଥିଲୁ ଏଇ ଭିତରେ। ତ ଏଇଟା ଆମର ଟେଣ୍ଟ ଲାଗିଥିଲା ଏଇଠି, ବାକି ଆମେ ଡଙ୍ଗା ସାହାଯ୍ୟରେ ଆମେ ଆସିଥିଲୁ ଭିତରକୁ। ତ ଆପଣ ଯଦି ଆସିବାକୁ ଏଇଠି ଚାହୁଁଛନ୍ତି, ଦେବୀଦ୍ୱାରରେ ଆପଣ ଡଙ୍ଗା ଇଜିରେ ମିଳିଯିବ, ଆଉ ବାକି ଏପଟେ ଗୋଟେ କେଦା ଘାଟ ରହୁଛି, ସେଠୁ ବି ଡଙ୍ଗା ଇଜିରେ ମିଳିଯିବ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ କଟକ ଜିଲ୍ଲାର ଗଅଳବାଙ୍କଠାରେ, ଯାହାକି ବାଙ୍କି ଯିବା ରାସ୍ତାରେ ପଡ଼ିଥାଏ। ଆଉ ମୋର ପଛପଟେ ଅଛି ଗଅଳବାଙ୍କ ବସ୍ଷ୍ଟାଣ୍ଡ। ତ ବସ୍ଷ୍ଟାଣ୍ଡ ପାଖରେ ଅଛି ଆମର ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହାକି ବହିଯାଇଛି ଗଅଳବାଙ୍କ ପାଖରେ। ଆମେ ସେଇ ନଦୀରୁ ଆଜି ଗୋଟେ ଜାଗାକୁ ଯିବୁ, ସେଇଠି ଯାଇକି ନାଇଟ୍ ଷ୍ଟେ ଅଛି, ଆଉ ବହୁତ ବଡ଼ ମାନେ ଆଡ଼ଭେଞ୍ଚର କହିବାକୁ ଗଲେ ହେବାକୁ ଯାଉଛି। ତ ରାତି ସାରା ଆମେ ସେଇଠି ନାଇଟ୍ ଷ୍ଟେ ହେବ, ତିନି ଜଣ ଆମେ ଅଛୁ ଟୋଟାଲି। ତ ଭିତରକୁ ଯିବା ଏବେ, ଡଙ୍ଗା ସାହାଯ୍ୟରେ ସେଇ ଜାଗାକୁ ଯିବାର ଅଛି, ଯାଇକି ସେଠି ପହଞ୍ଚିକି ରହିବାର ଅଛି ରାତିରେ। ଆଉ ତ ଚାଲନ୍ତୁ ଯିବା, ବାହାରିବା ସେଇ ଜାଗାକୁ। ଏଇଟା ହେଉଛି ମେନ୍ ରୋଡ଼, ଯାହାକି ଗଅଳବାଙ୍କ ଛକ, ଗଅଳବାଙ୍କର ସାଇନ୍ ବୋର୍ଡ଼ ଏଇଠି ରହିଲା। ଏଇଟା ହେଉଛି ବସ୍ ଷ୍ଟପେଜ୍, ଆଉ ଏପଟେ ରହିଛି ଗଅଳବାଙ୍କ ଗାଁ ରହିଛି, ଏପଟେ ରହିଛି ଗାଁ, ଆଉ ବାକି ଏପଟେ ଗୋଟେ ପାହାଡ଼ ଅଛି, ଆଉ ମହାନଦୀଟା ରହିଛି ଏ ଦୋକାନର ପଛପଟେ, ଏ ଦୋକାନର ପଛପଟେ ମହାନଦୀ। ବର୍ତ୍ତମାନ ରୋଡ଼କୁ ମୁଁ ଟିକେ ଯାଉଛି, ଚିତ୍ତ ସେଠି ସଉଦା କିଛି କିଣିବାର ଥିଲା, ତ ସେ ସେଠିକି ଯାଇଛି, ସଉଦା ସବୁ କିଣା ସରିଲାଣି। ତ ଯିବା ଏବେ ସେଇଠିକି, ତା ପାଖକୁ କିଣା ସରିଲେ ପୁଣି ବାହାରିବା। ତ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ମୁଁ ପଛପଟେ ଦେଖିପାରୁଥିବେ ଯେଉଁ ନଦୀ କଥା କହୁଥିଲି, ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ତ ବୋହିଯାଇଛି, ଆଉ ମୋ ପଛପଟେ ଅଛି ବହୁତ ସାରା ଡଙ୍ଗା, ଆଉ ଡଙ୍ଗା ସାହାଯ୍ୟରେ ଆମେ ଯିବା ସେଇ ଟାପୁକୁ। ଆଉ ସନ୍ଧ୍ୟା ମୁହଁ ଅନ୍ଧାର ହେଇସାରିଲାଣି, ଆଉ ଦୁଇ ଜଣ ଆସୁଛନ୍ତି ଆମର, ଦୁଇ ଜଣ ଆସିଲା ପରେ ଆମେ ବାହାରିବୁ ସେଇଠିକି। ତ ଦେଖିବି, ମୁଁ ଦେଖିବା ପାଇଁ ଚାହୁଁଛି ସେଇ ଜାଗା ଯେଉଁ ଟାପୁ କଥା କହୁଥିଲି। ତ ଏଇଠି ଦେଖିପାରୁଥିବେ ମଝିରେ ଗୋଟେ କୁଦ ଅଛି, ତ ସେଇ ଜାଗାକୁ ଆମେ ଯିବୁ। ଆଉ ଏଇଠି ଡଙ୍ଗା ଦେଖୁଛନ୍ତି, ଏଇଠି ଡଙ୍ଗା ବହୁତ ସାରା ଡଙ୍ଗା ଲାଗିଛି। ଆଉ ସେପଟଟା ରହିଲା କଟକ, ଆର ପଟ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଲାଇଟ୍ ଗୁଡ଼ା ଯେଉଁଠି ଜଳୁଛି ସେଟା ସବୁ କଟକ ମୁଣ୍ଡଳୀ ପଟକୁ ଅଛି। ଆଉ ଏଇଠି ଭାଇମାନେ ଗାଧୋଉଛନ୍ତି, ଆଉ ଏଇଟା ନଦୀ, ନଦୀରେ ପାଣି ଟିକେ କମ୍ ଅଛି ବସିବ, କିନ୍ତୁ ଏଇ ମଝିରେ ବହୁତ ସାରା ବହୁତ ଗୁଡ଼ାଏ ପାଣି ଅଛି, ବହୁତ ସାରା ପାଣି ଅଛି ଏଇ ମଝିରେ। ଆମେ ଏଇଠୁ ଏମିତି ଯିବୁ ପୁରା ସେଇ ପର୍ଯ୍ୟନ୍ତ। ତ ଫାଇନାଲି ଆମେ କୂଳରୁ ବାହାରିଲୁ ଭିତରକୁ, ଟାପୁ ଭିତରକୁ, ପୁରା ଅନ୍ଧାର ହେଇଯାଇଛି। ଭାଇଙ୍କର କିଛି କାମ ଥିଲା, ଡଙ୍ଗା ଭାଇଙ୍କର କିଛି କାମ ଥିଲା, ତ ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। ଆମେ ଯାଉଛୁ ଭିତରକୁ, ସେଠି ଆଗରେ ଟାପୁ ଅଛି, ଆଉ ଆଗରେ ଯେମିତି କହିଛି ବଣି ଉଡ଼ି ଉଡ଼ି ହେଲା, ଦେଖାଯାଉନି ପୁରା କଳା କଳା ପାଣି। ହଁ ସେ ମଝିରେ ହେଉଛି ଚିତ୍ତ ସିଆର ଏକ୍ସପ୍ଲୋର, ଡଙ୍ଗାଟା ବୁଲିଲା। ହଁ ସେପଟେ ନରାଜ ମଣ୍ଡଳୀ ଦେଖାଯାଉଛି, ଲାଇଟ୍ ଯେଉଁ ଜଳୁଛି, ବହୁତ ଜୋରେ ଟଙ୍କା ଗଲା। ହଁ ମାନେ କୂଳରୁ ଦେଖାଯାଉଛି ପୁରା ପାଖ ନା, ଟାପୁଟା କୁଦଟା, କିନ୍ତୁ ଦୂର ଅଛି। କେତେ ବାଟ ଆସିଲୁଣି, କେତେ ସମୟ ହେଲାଣି ପହଞ୍ଚୁନି? ଆଉ ତ କୂଳରେ ଆମେ ଆସିକି ପହଞ୍ଚିଲେ ନା। ହଁ କୂଳରେ ଆମେ ପହଞ୍ଚିଲୁ, ଶୋଇଲେ ନୁହଁ ଏଇ ଉପର ମାନେ ଶୋଇବ ଏପଟେ, ସେପଟକୁ ଶୋଇବା, ଗୋଟେ ବାଲି ଅଛି ତ ଭଲ ଲାଗିବ ଟିକେ।
ଲାଇଟର ଥିଲେ ଭଲ ହବ। ପାଣିରେ ପଳେଇ ଆସିବେ ପୁରା ଏପଟୁ ଆସନ୍ତି ନା ଏପଟୁ ଆସନ୍ତି ଆମେ ସେଠି କୂଳରେ ବସିଥିଲୁ। ସେ ଯୋଉ ଦୁଇ ତିନି ଜଣ ପଳେଇଲେନି କି ଘରକୁ, ସେମାନେ କହିଲେ କହିଲେ ଡଙ୍ଗାରେ ଭାଇଙ୍କର ଡଙ୍ଗାରେ ବସିଥାଅ, ହାତୀ ଆସିଲେ କିଛି ଅସୁବିଧା ହବନି, କୂଳରେ ବସନ୍ତି। ପାଣିରେ ତମେ ଓହ୍ଲେଇବା ଦରକାର, ବୁଲି ପଡ଼ି ସେ କ'ଣ ଦେଖୁଛୁ ତମେ ସେଇଠି ଅଛି ବୋଲି ଅପଡ଼ କରି ପଳେଇବ ନା ଆଉ, ମାନେ ପାଣି ଭିତରେ ଯିଏ ସାହସ ଥିବ ତା ନାଙ୍ଗୁଳା ଧରିକି କରିବାକୁ ପଳେଇବ, କିଛି କରିପାରିବନି ନା ପାଣି ଭିତରେ, ସେ ତାଙ୍କର ସେ ବୁଲି ପାରିବନି ଆଉ ପାଣିରେ ସମସ୍ୟା ମଣିଷ ଦିହାରୁ ପାଣିରେ ସାର ଯେତେ ମେନ୍ ହେଲା ସାହସ ଥିବା ଦରକାର ତାକୁ ଧରିବ। ତିନି ଥର ବା ହାତୀ ମୁଣ୍ଡରେ ଥୋଇଦେଲି ହୁଳା ନିଆଁ ହୁଳା ଦିନରେ ଗୋଡ଼େଇକି ଆଇଲେ ଆମେ କହିଲେ ଆଉ ମୋର ଦିନ ଆଉ କରେଣ୍ଟ ଦିଆ ହେଇଛି ସୋଲାର କରେଣ୍ଟ, ମୁଁ କହିଲି ସୋଲାର କରେଣ୍ଟ ମାନିଲାନି କୁଦି ଦେଇ ପଳେଇଲି, ମୁଁ କହିଲି ଆଏ ଇଲେକ୍ଟ୍ରିକ କରେଣ୍ଟ କରିଛୁ ବାଜିବୁ ତ ଆସିକି ହାପଡ଼ିଲା, ସେ ଗହଁ କହିଲା ସବୁ ନେଇକି ଭୁଳା ଥୋଇଦେଲି ମୁଣ୍ଡରେ, ଇଆଡ଼େ ଇଲେକ୍ଟ୍ରିକ କରେଣ୍ଟ ଇଆଡ଼େ ନିଆଁ ହୁଳା ଠିକ ତେନେ ଯାଇକି ଅତି କରିକି ଗଲା ଯେ ଆଉ ତିନି ମାସ ଯାଏଁ ଯଜ୍ଞ କହିଲା। ତ ଭାଇ ଏଇଟା ଏଇଟା ହେଉଛି ଗୋଟେ କୁଦଟା ଅଛି, ସେପଟେ ଅଛି କୂଳ ଆଉ ଏପଟେ ବି ଅଛି କୂଳ, ତ ଏଇଟା ଅଛି ମଝିରେ ପାଣି ମଝିରେ ଆମେ ଅଛୁ କୁଦରେ, ଆଉ ଏଠିକି ପୁରା ଦୁଇ ପଟରୁ ଯେଉଁ ପଟୁ ଆପଣ ଯିବେ ଆସିବେ ମାନେ ଏଇ ଜାଗାରେ ରହିଲେ ହାତୀ ଆସୁଛନ୍ତି ରାତିରେ। ସେ ଭାଇ ଆମକୁ କହିଲେ ଯେ ଡଙ୍ଗାରେ ଯେଉଁ ଭାଇ ଆମକୁ ନେଇକି ଆସୁଛନ୍ତି ହାତୀ ଆସୁଛି ରାତିରେ, ଆଉ ଆମକୁ ଟିକେ କେୟାରଫୁଲି ଏଇଠି ରହିବାକୁ ପଡ଼ିବ, ଆଉ ଏଇଠି ରୋଷେଇ କରିବୁ ଆମେ, ସିଏ ଘରକୁ ଯିବେ, ଘରକୁ ଯାଇକି ଆମ ପାଖକୁ ଆସିବେ ଦଶଟା ରାତି ସାଢ଼େ ନଅଟା ଦଶଟା ବେଳକୁ ଆସିବେ ପହଞ୍ଚିବେ ଏବେ ଲାଗିଯିବ। ପାଣି ଏ ସାଇଡ଼ରୁ ନେବା ପିଇବା ପାଇଁ, ମାନେ ରୋଷେଇ ହେବା ପାଇଁ ପାଣି ଯିବ। ପାଣି ନେଇଗଲି ଗୋଟେ ବୋଟଲ ପାଣି। ଆମର ଚୁଲି ଲାଗିକି ଇପିଟା ବସିଛି, ପ୍ରେସର ଦେଇ ମାଡ଼ି ଦେବନି କାଳେ ଗଡ଼ି ଫଡ଼ି ପଡ଼ିବ, ଆଉ ଗୋଟେ ପଥର ଆଣିକି ଇଏ କରିଦେବା କି? ନାଇଁ ନାଇଁ ଠିକ୍ ଅଛି, ଠିକ୍ ହବ। ହଁ ଜଳୁଛି ଯେ କିନ୍ତୁ ଟିକେ ପବନ ହେଉଛୁ ଇଆଡ଼େ ସିଆଡ଼େ ହେଇଯାଉଛି ନିଆ। ତ ଆମର ବର୍ତ୍ତମାନ ଇପି ହେଇଯାଇଛି ରେଡ଼ି, ସମସ୍ତେ ବସିଯାଇଛନ୍ତି, ସିଆର୍ ଏକ୍ସପ୍ଲୋର ଏଇଠି ବସିଛି। କ'ଣ ହେଇଛି ଟେଷ୍ଟ ବଢ଼ିଆ ଇପି ହେଇଥିଲା, ଇପି ଖିଆ ସରିଗଲା, ତ ବର୍ତ୍ତମାନ ଆମେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛୁ। ରୋଷେଇ ସରିଲା ପରେ ରୋଷେଇ କରିକି ଖାଇକି ତା'ପରେ ଆମର ରେଷ୍ଟ ନେବାର ଅଛି, ଆଉ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ ଆଉ ପୁରା ଶୂନଶାନ, ଚାରିପଟରେ କେହି ବୋଲି କେହି ନାହାନ୍ତି, ଆମେ ଅଛୁ ମାତ୍ର ତିନି ଜଣ, ସେ ଡଙ୍ଗା ଭାଇ ଅଛନ୍ତି ଆମ ସାଙ୍ଗରେ, ଯିବେ ହେରି ଘରକୁ, ତାଙ୍କର କିଛି କାମ ଅଛି, ପୁଣି ଦଶଟାରେ ଏତିକି ଆସିକି ପହଞ୍ଚିବେ। ତ ଏଇଠି ଦେଖୁଛନ୍ତି ଏଇଠି ଗୋଟେ ଲାଇଟ୍ ଦେଖାଯାଉଛି ଉପରେ ଆକାଶରେ, ତ ଦେଖନ୍ତୁ ଏଇଠି ଗୋଟେ ଲାଇଟ୍ ଦେଖାଯାଉଛି ଆଉ ଏଇଠି ମଧ୍ୟ ଗୋଟେ ଦେଖାଯାଉଛି, ମାନେ ଏଇଟା ତ ହେଉଛି ଜହ୍ନ, ଆଉ ତା ଏଇଟା ଏଇଟା କ'ଣ
ଏଇ ଲାଇଟ୍ଟା ଜଳୁଛି ମାନେ ବହୁତ ଉପରେ ଦେଖାଯାଉଛି, କ'ଣ ଦୁଇଟା ଜାଣ ଏଇଠି ଗୋଟେ ଲାଇଟ୍ଟା କ'ଣ ଦେଖାଯାଉଛି ଦେଖନ୍ତୁ, ମାନେ ବହୁତ ଉପରକୁ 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 ଉଠି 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 ଯାଉଛି। ତ ଚାଲନ୍ତୁ ଯିବା ଟିକେ ରୋଷେଇ ପାଇଁ ପ୍ରିପାରେସନ୍ କରିଦେବା, ତାପରେ ଆଗକୁ କଥା ହେବା। ଆଉ ଭାତ ପାଇଁ ଆମର ଚାଉଳ ମାନେ ପାଣି ବସିଯାଇଛି ନା କ'ଣ, ରାତିରେ ଖାଇବା ପାଇଁ ଆମର ହେଉଛି ଭାତ, ଭାତ ସାଙ୍ଗକୁ ପନିର, ପନିର କଟାକଟି ସରିଲାଣି, ବାକି ଭାତ ବସିଛି, ଭାତଟା ଚୁଲିରେ ବସିଛି ଆମର, ଏଇଠି ଦେଖିପାରୁଥିବେ ଏଠି ଭାତଟା ଚୁଲିରେ ବସିଛି, ନଈ କୂଳରେ ବସିକି ମାନେ ରାତିରେ ନଈ କୂଳରେ ବସିକି ଆଳୁ ଧୁଆ ଚାଲିଛି। ସମସ୍ତେ ନଈ କୂଳକୁ ଆସିକି ବାସନ ବାସନ ମାଜନ୍ତି, କିନ୍ତୁ ଆଳୁ ଧୁଆ ଚାଲିଛି। ସର୍ଫ ଟିକେ ଦେବି କି ପୁରା ବଢ଼ିଆ ଲାଗୁଛି ନା, ପବନଟା ଯେଉଁ ହେଉଛି ବଢ଼ିଆ ଲାଗୁଛି। ତ ଭାଇ ମାନେ ଏଇଟା କ'ଣ କହିଲେ ଦେଖିବା, ଏଇଟା ଗୋଟେ କାଠଟା କିନ୍ତୁ ଗୋଟେ ଅକ୍ଟୋପସ୍ ଭଳିଆ ହେଇଛି, ବୁଝିଲେ ତାର ଚାରିଆଡ଼ୁ ପୁରା ବାହାରିଛି କେନା, ଏଇଟା ମୁଁ ଧରିଛି ତା ମୂଳଟା ଆଉ। ପାଣି ପୁରା ଏତେ ଜୋରରେ ଲହଡ଼ି ମାରୁଛି କୂଳରେ, ପୁରା କୂଳରେ ଲହଡ଼ି ମାରୁଛି, ଖାଲି ପବନ ହେଉଛି ନା ବହୁତ ଜୋରେ ଲହଡ଼ି ମାରୁଛି। ତ ମୁଁ ସକାଳେ ଦେଖେଇବି ଏରିଆର ଭ୍ୟୁ, ଆଉ ଜବରଦସ୍ତ ଭ୍ୟୁ ଭାଇ, ମାନେ ସକାଳର ସନ୍ରାଇଜ୍ ହେବ ଯେତେବେଳେ ସୂର୍ଯ୍ୟ ଉଦୟ ହେବ ପୁରା ଜବରଦସ୍ତ ଭ୍ୟୁ ଦେଖେଇବି, ଆଉ ସକାଳ ପାଇଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସକାଳେ ଦେଖିବା ଭ୍ୟୁ ଜାଗାର। ଆପଣ ଭାବୁଥିବେ ନଦୀରେ, ନଦୀ କୂଳରେ ବହୁତ ସାରା ମାନେ ଆପଣ ଯଦି ଭାବୁଥିବେ ଯେଉଁମାନେ ଜଙ୍ଗଲରେ ରହନ୍ତି ସେ କେମିତି ଚଳନ୍ତି, ମାନେ ଆଜି ମୁଁ ଏଠିକି ଆସିଲା ପରେ ମୁଁ ଫିଲ୍ କଲି ମାନେ ଆକ୍ଚୁଆଲି ନଈ କୂଳରେ ରହିବାରେ, ନଈ ଯେଉଁ ନଦୀ କୂଳରେ ରହୁଛନ୍ତି ଆଦିବାସୀ ଲୋକ କି ଯେଉଁମାନେ ସବୁ ଅଛନ୍ତି ମାନେ ସେଠି ରହିବା ପୁରା ହେଇଛି। ଆପଣ ଭାବୁଛନ୍ତି ଦେଖନ୍ତୁ, ମାନେ ଆସୁଥିଲୁ ଆମେ ପାଖରେ କୌଣସି ପ୍ରକାର ଜାଳର ବ୍ୟବସ୍ଥା ନଥିଲା, ଯାହା ହଉ ଏଇ ଆପଣ ଦେଖୁଥିବେ ମହାନଦୀ କୂଳରେ ଅଛି ଗୋଟେ ବହୁତ ବଡ଼ ଟାପୁଟା, ଏଇଟା ମାନେ ଯେମିତି ବାତ୍ୟା ବେଳେ ବନ୍ୟା ବେଳେ ପାଣି ଭାସିକି ପାଣିରେ ଭାସିକି ଆସିଥିଲା ବହୁତ ସାରା କାଠ, ଆମକୁ ଜାଳିବାକୁ ସୁବିଧା ମିଳିଗଲା। ବଟ୍ ତାପରେ ଆଉ ଗୋଟେ ଟେନସନ୍ ଥିଲା, ବାସନଟା ତ କଳା ହେବ ନା ରୋଷେଇ କଲେ ଚୁଲିରେ, ତ କଳା ବି ହେଇଥିଲା, ତା ପାଇଁ ବି ଆମକୁ ଗୋଟେ ବହୁତ ମାନେ ସିଏ ବି ଠାକୁରଙ୍କ ଦେହରୁ ମିଳିଯାଇଛି। ଦେଖନ୍ତୁ ଏବେ ପାଖରେ ମୋର ନଡ଼ିଆ କତା ବି ପଡ଼ିଛି, ଯେଉଁଥିରେ ଆମର ପ୍ଲାନ୍ ହେଲା ବାସନ ମାଜିବା ପାଇଁ ସୁବିଧା। ଅବଶ୍ୟ ବାଲି ଅଛି, କିନ୍ତୁ ବାଲିରେ ଘଷିବା ଘଷିକି ସଫା କରିବା, କିନ୍ତୁ ଆଡ଼ରେ ଘଷିବାଟା ବହୁତ ହେଇଛି। ତ ଭାବନ୍ତୁ ମାନେ ଠାକୁରଙ୍କର କେଭଳି ସବୁ ଅଛି, ତ ଆପଣ କୌଣସି ଜାଗାରେ ଭାବନ୍ତୁ ଯେଉଁ ଲୋକ ଜଙ୍ଗଲରେ ରହୁଛନ୍ତି କି କେଉଁଠି ଇଏ ରହୁଛନ୍ତି କି ନାହିଁ, ଭୁବନେଶ୍ୱର ଟାଉନ୍ରେ ବଢ଼ିଆ ଆଉ ସବୁଠି ଖରାପ, କିନ୍ତୁ ଏଇଟା କେବେ ବି ଭାବନ୍ତୁନି। ତ ଭାବନ୍ତୁ ଆପଣ ଯେଉଁଠି ବି ରହୁଛନ୍ତି ଯେମିତି ବି ରହୁଛନ୍ତି ବହୁତ ବଢ଼ିଆରେ ଅଛନ୍ତି, ସବୁଠି କିଛି ନା କିଛି ପ୍ରୋବ୍ଲେମ୍ ଅଛି, ତ ସେଇ ହିସାବରେ ନେଇକି ଚାଲନ୍ତୁ। ତା ମାନେ ତୋ କହିବା କଥା ଯେ ମାନେ ସହର ପରିବେଶ ଠାରୁ ଗାଁ ପରିବେଶକୁ ଆସିବୁ ସବୁକିଛି ତତେ ଇଜିରେ ମିଳିଯିବ ନା, ସବୁ ଜିନିଷ ଡେଫିନେଟଲି। ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛୁ, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ, ଆଉ ମାନେ ଅନ୍ଧାର ତ ପୁରା ଥିଲା, ସବୁ ଆରେଞ୍ଜମେଣ୍ଟ ହେଇଗଲା ଆସିଲା ପରେ, ଆମେ ଭାବିଥିଲୁ କିଛି କିଛି ହେବନି କିଛି ହେବନି, ଯାଇ ପହଞ୍ଚିଲା ପରେ ବହୁତ ଲେଟ୍ ହେଲାଣି, ଆଉ ଭିଡ଼ିଓ ଏତେ କ୍ୱାଲିଟି ଖରାପ ହେବ ଦେଖିଲୁ, ଆଉ ଯେମିତିକି ଟର୍ଚ୍ଚରେ ଆମେ କାମ ଚଳେଇ ଦେଉଛୁ। ଚାଉଳଟା ବତୁରା ହେଇଯାଇଥିଲା, ଜଲ୍ଦି ହେଇଯିବ ବୋଲି ଚାଉଳଟା ପଡ଼ିଗଲା, ପାଣି ଫୁଟିଗଲାଣି, ଚାଉଳ ପଡ଼ିଗଲା। ସାଇଟ୍ରେ ଦେଖୁଛନ୍ତି ପୁରା ପବନ ନହେବା ପାଇଁ ଗୋଟେ ସାଇଟ୍ରେ କରିଛୁ, ତଥାପି ପବନ ତିରିଶ ବର୍ତ୍ତମାନ ହେଲାଣି, 9:30 ହେଲାଣି, ଆମେ ମହାନଦୀର ମଝିରେ ପୁରା ଅଛୁ, ଗୋଟେ ଟାପୁ ଅଛି ତା ମଝିରେ ଅଛୁ, ଆଉ ବର୍ଷା ଏତେ ଜୋରେ କୋଉପଟେ ଗୋଟେ ହେଉଛି, ମାନେ ଥଣ୍ଡା ପବନ ମାନେ ଏସି ଭଳିଆ ପବନ ପୁରା ହେଉଛି, ମାନେ ପୁରା ଏଇଠି ଛିଡ଼ା ହେବେ ପୁରା ମନ ଶାନ୍ତି ହେଇଯିବ। କହିଲେ ଏମିତି ଯେଉଁ ପବନ ହେଉଛି କେବେ ଏମିତି ହେଇଛି ରହିଲା ବେଳେ ଏଠି ଜୋରେ ଭାଇ, ମାନେ ହଠାତ୍ କୁଆଡ଼େ ବର୍ଷା ମାନେ ବର୍ଷା ପବନ ଅଲଗା ପ୍ରକାର ବର୍ଷା ଏବେ ବର୍ତ୍ତମାନ ଧୀରେ ଧୀରେ ହେଲାଣି, ଦେଖିପାରୁଥିବେ ଲାଇଟ୍ରେ ଦେଖାଦେଉଛି।
ମୁଁ ସବୁ ଭିତରେ ରଖିଦେଇଛି। ବର୍ଷା ଧୀରେ ଧୀରେ ହେଲାଣି, ପବନ ବି ବହୁତ ଜୋର ହେଉଥିଲା। ଆମେ ଟେଣ୍ଟଟା ବାନ୍ଧି ଦେଇଛୁ, ଆଉ ଟେଣ୍ଟଟା ଲଗେଇ ଦେଇକି ଏବେ ଟେଣ୍ଟ ଭିତରେ ପଶିଯିବାର ଅଛି ଆଉ। ଶୁଣି ବର୍ଷା ଏପଟେ ଲାଗୁନି, ଦେଖ କୁହନ୍ତୁ ବର୍ଷା କେଉଁ ଆଉ ଏଇପଟେ ଦେଖ ବର୍ଷା ବର୍ଷା ପୁରା ନାତି ଯିବ କି କ'ଣ କରିବୁ ତ କଟା ନା ସାଲଟ କ'ଣ କରିବୁ ଟମାଟୋ କଟା ହବ। ବର୍ଷା ହେଉଥିଲା ଏବେ ଛାଡ଼ିଛି, ପଥର ସବୁ ଓଦା ଦେଖନ୍ତୁ। ତ ଭାଇ ଆମର ଭିତରେ ସେଥିପାଇଁ ରୋଷେଇ ଚାଲିଛି, ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଥିଲା। ବର୍ଷା ଯେହେତୁ ଟାଇମ୍ ଲେଟ୍ ହେଲାଣି ନା, ତ ତେଣୁକରି ବର୍ଷା ହେଉଥିବା ଭିତରେ ଆମର ରୋଷେଇଟା ଭିତରେ ଚାଲିଥିଲା, ତେଣୁକରି ରୋଷେଇଟା ଏବେ ବି ଚାଲିଛି ଭିତରେ। ତଥାପି ଦେଖନ୍ତୁ ପୁରା ପଥର କେଉଁଭଳିଆ ଓଦା ହେଇଛି, ସବୁ ଓଦା ଏବେ। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ବର୍ଷାଟା ଛାଡ଼ିଯାଇଛି, ଯାହାଫଳରେ ଭାବୁଛି ଏଥର କିଛି ଅସୁବିଧା ହେବନି। ଦେଖୁଛନ୍ତି ପୁରା ସବୁଆଡ଼େ ଓଦା, ରାତିରେ ମେ ବି ଦେଖାଯାଉନଥିବ ଭଲସେ। ଦେଖନ୍ତୁ କେଉଁଭଳିଆ ପାଣି ଜମିଛି ସବୁଥିରେ, ଦେଖୁଛନ୍ତି ତ। ଦେଖି କ'ଣ ଭାବୁଛନ୍ତି, ମଟନ ଝୋଳ ମସଲା ନା ପନିର ମସଲା, କ'ଣ କହୁଛୁ ତୁ, କ'ଣ କହୁଛୁ କହ। ଆମର ଏଇଟା ଚିକେନ୍ ଝୋଳ, ଚିକେନ୍ ଝୋଳ ଏଇଟା ମଟନ ଝୋଳ ମସଲା, ଚିତ ଦେଖି ମଟନ ଝୋଳ ଭଳିଆ ମସଲାଟା ହେଇଛି ପୁରା। ମସଲାଟା ପୁରା କଷା ହେଇକି ପୁରା ରେଡ଼ି ହେଇଛି, ଏଠି ଥୁଆ ହେଇଯାଇଛି ଟିକେ। ଆଉ ବାକି ଆମର ପନିରଟା ଭଜା ଚାଲିଛି, ଟିକେ ଭଜା ହେଇକି ପୁଣି ସେଥିରେ ପଡ଼ିଯିବ। ତରକାରୀ ପୁରା ରେଡ଼ି, ତାପରେ ଖାଇବା ଆଉ। ବଣଭୋଜିରେ ଆମମାନଙ୍କର ପନିରଟା ଏଇ ଟାଇପ୍ର ହେଇଛି, ଭଲ ହେଇଛି ନା ନାହିଁ ଖାଲି ଜଣେଇବେ ଟିକେ କମେଣ୍ଟ ମାଧ୍ୟମରେ। ଭଲ ଦେଖାଯାଉଛି ନା ଜଣେଇବେ, ଭଲ ଦେଖାଯାଉଛି ନା ନାହିଁ, ଟେଷ୍ଟ ହେଇଛି ଆମେ ଜାଣୁଛୁ, ସ୍ମେଲ୍ରୁ ଜଣାପଡ଼ୁଛି ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି, କିନ୍ତୁ ଦେଖାଯାଉଛି କେମିତି। ଆମ ଟେଣ୍ଟର ଭିତର ଏମିତି ଦୃଶ୍ୟ ଅଛି, ଚାରିଆଡ଼େ ଖାଲି ଜିନିଷ ଥୁଆ ହେଇଛି। ଭାଇ ଆମର ଶୋଇଛନ୍ତି ଆ ଭିତରେ, ଲାଇଟ୍ ଗୋଟେ ଟର୍ଚ୍ଚ ଗୋଟେ ମଝିରେ ଲାଗିଛି ଉପରକୁ ଲଗେଇକି। ବାକି ଏଇଠି ରୋଷେଇ ଆମର ଚାଲିଛି, ଯେହେତୁ ବାହାରେ ପବନ ବହୁତ ଜୋର ହେଉଛି, ତେଣୁ ରୋଷେଇ ଏଠି ଚାଲିଛି। ଆଉ ରୋଷେଇଟା ସରିଗଲାଣି, ଭାତ ତ ହେଇଯାଇଥିଲା ଆଉ ବାକି ପନିର ହେଇଗଲା, ଏ ବର୍ତ୍ତମାନ ଆମେ ଖାଇବା, ବନ୍ଦୋବସ୍ତ ବାହାରେ ହେବ। ସବୁ ଭାଇ ଟେଷ୍ଟ ବଢ଼ିଆ ହେଇଛି, ଭାତ ଟିକେ ନରମ ହେଇଯାଇଛି, ବାକି ବହୁତ ବଢ଼ିଆ ଟେଷ୍ଟ ହେଇଛି। ମାନେ ଆକ୍ଚୁଆଲି ଗ୍ରେଭିରେ ଗୋଳେଇଦେଲେ ଭଲ ଲାଗୁଛି। ତ ରାତି ସୁନସାନ ରାତି, ଆଉ ଚାରିପଟ ପୁରା ପାଣି ରହିଛି, ମଝିରେ ଟାପୁ। ଆମେ ବର୍ତ୍ତମାନ ଏବେ ଖିଆପିଆ ସବୁ ସରିଲାଣି, ଆଉ ଯେମିତିକି ଆପଣ ଜାଣିଥିବେ 10:30-10:30 ଭିତରେ ବହୁତ ଜୋରରେ ପବନ ବର୍ଷା ହେଇଥିଲା। ଆମେ ସେଇ ଟାଇମ୍ରେ ରୋଷେଇ କରୁଥିଲୁ, ରୋଷେଇ ବି ବନ୍ଦ କରିଦେଇଥିଲୁ। ଆଉ ରୋଷେଇ ବନ୍ଦ କଲା ପରେ କିଛି ସମୟ ଅପେକ୍ଷା କଲୁ, ଘଣ୍ଟେ ପାଖାପାଖି, ତାପରେ ରୋଷେଇ ଆମର ଷ୍ଟାର୍ଟ ହେଇଥିଲା 11:30 ପାଖାପାଖି। ଆଉ ପନିର ଯେମିତିକି ତରକାରୀ ଆମର ହେଉଥିଲା, ସେହି ସମୟରେ ବର୍ଷା ହେଲା, ଆଉ ସେହି ସମୟରେ ବନ୍ଦ କରିଦେଇଥିଲୁ ରୋଷେଇ। ଆଉ ବର୍ଷା ଛାଡ଼ିଲା ପରେ ରୋଷେଇ କଲୁ, ଏବେ ବର୍ତ୍ତମାନ ଖିଆପିଆ ସବୁ ସରିଲାଣି। ଆଉ ଟେଣ୍ଟଟା ଆମର ଏଇଠି ଲାଗିଯାଇଛି, ଏଇଠି ଦେଖିପାରୁଛନ୍ତି, ଏଇଠି ଟେଣ୍ଟ ଲାଗିଛି, ଦେଖୁଛନ୍ତି ଏଇଠି ଏଇଠି ଆମର ଟେଣ୍ଟ ଲାଗିଯାଇଛି। ତ ସେଇଠି ଆମର ଦୁଇ ଜଣ ବସିଛନ୍ତି, ଆଉ ଏଇଠି ଟେଣ୍ଟ ଲାଗିଛି, ଆଉ ଭାଇ ଯିଏ ଡଙ୍ଗା ଭାଇ ସେଇପଟେ ଶୋଇଛନ୍ତି। ତ ବର୍ତ୍ତମାନ ଆମେ ଟେଣ୍ଟଟାକୁ ବି ସଫାସଫି କରିଦେଇଛେ, ଆଉ ଶୋଇବା ଖାଲି ଆଉ। ତ ଭାଇ ସକାଳୁ ଉଠିଲେ ଆଉ ଏଇଠିକାର ଭିୟୁ ଅଲଗା ପ୍ରକାର, ଭାଇ ଦେଖିବେ ପୁରା ଇମାଜିନ୍ କରିପାରିବେନି, ଭିୟୁ ଏମିତିକା ଅଛି। ଆଉ ଚାରିପଟର ପାଣି ଅଛି, ମଝିରେ ରହିଛି ଟାପୁ, ଆଉ ସକାଳର ସୂର୍ଯ୍ୟ ଉଦୟ ଏଇଠି ଆମେ ଦେଖିବା। ବର୍ଷା ଟିକେ ହେଲା ବୋଲି ଟିକେ ଭଲ ଲାଗିଲା, ମାନେ ଥଣ୍ଡା ଥଣ୍ଡା ଲାଗିଲା, ଗରମ ଲାଗୁଥିଲା ଆଉ ଗରମ ଲାଗୁନଥିଲା, କିନ୍ତୁ ଗରମ ଭଳିଆ ବାହାରୁଥିଲା।
ଲାଇଟ୍ଟେ ବନ୍ଦ କରୁନ ଦେଖିଲୁ ସେଇଟା ତୋ ଗଞ୍ଜି ନା ଆଉ କାହା ଗଞ୍ଜିଟା ଗୋଟେ ଏଗାର ହେଲାଣି ଗୋଟେ ଏଗାର ହେଇଗଲାଣି ବର୍ତ୍ତମାନ ତମେ ଶୋଇପଡ଼ ସମୟ ହେଉଛି ଗୋଟେ ଏଗାର ଆଉ କିଛି ପାରୁଥିବେ ସକାଳେ ଉଠିକି କଥା ହେବା ଭାଇ ଆଉ ଆଜି ପାଇଁ ଭିଡ଼ିଓଟି ଏତିକି କାଲି ସକାଳେ ଦେଖା ହେବ ରହିଲି ଗୁଡ଼୍ ନାଇଟ୍।